ଅବ୍ୟବସ୍ଥା ଘେରରେ ବିଞ୍ଛାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନା ଅଛି ହେଲେ ନାହାନ୍ତି ଡାକ୍ତର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ୍ୟ। ପଦାରେ ପଡ଼ିଲା 24 ବର୍ଷ ସ୍ଥିର ବିଜେଡି ସରକାରର ଗୁମର। ଏ ହେଉଛି ପାୱାରଫୁଲ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀର ଚିତ୍ର। ପୁରାପୁରି ଅବ୍ୟବସ୍ଥା ଘେରରେ ବିଞ୍ଛାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନାରେ 7 ଜଣ ଡାକ୍ତର ବଦଳରେ ଅଛନ୍ତି ମାତ୍ର 2 ଜଣ। ସେହିପରି 23 ଜଣ ନର୍ସ ବଦଳରେ ମାତ୍ର 6 ଜଣ ଥିବାବେଳେ 2 ଜଣ ଫାର୍ମାସିଷ୍ଟ ବଦଳରେ ଅଛନ୍ତି ଜଣେ ଫାର୍ମାସିଷ୍ଟ। ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ କାମ ଚଳାଉଛନ୍ତି ଆୟୁଷ ଡାକ୍ତର ଏବଂ ଫାର୍ମାସିଷ୍ଟ। କେବଳ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୁହେଁ, ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା 8ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବି ସମାନ ଅବସ୍ଥା। ନୂତନ ଗୃହ ନିର୍ମାଣ ପାଇଁ 2023ରେ ଅର୍ଥ ମଞ୍ଜୁର ହୋଇ ଶୁଭ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇପାରିନାହିଁ, ଫଳରେ ରୋଗୀ ବାଧ୍ୟ ହୋଇ ଘରୋଇ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଦୂର ଦୂରନ୍ତାରୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ମେଡିକାଲଟି ଉପରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର କିଛି ଲୋକ ଏବଂ ବରୀ ବ୍ଲକର କିଛି ଲୋକ ଏବଂ ବିଞ୍ଝାରପୁର 29ଟି ପଞ୍ଚାୟତ ଏବଂ ଦଶରଥପୁର ଗୋଟେ ପାର୍ଟ ମଧ୍ୟ ଏଥିରେ ଡିପେଣ୍ଡେଣ୍ଟ ରହୁଛନ୍ତି। କିନ୍ତୁ ମେଡିକାଲରେ ଯେଉଁ ଅଥରାଇଜେସନ୍ ଷ୍ଟ୍ରେଙ୍ଥ ଅଛି, ଡକ୍ଟର ହଉ କିମ୍ବା ଫୋର୍ଥ କର୍ମଚାରୀମାନଙ୍କ ଷ୍ଟ୍ରେଙ୍ଥ କଥା କହୁ, ତା ଆଦୌ ପୂରଣ କରାଯାଇନି। ଯଦି ଡକ୍ଟର 8ଟି କିମ୍ବା 6 ଜଣଙ୍କର ଅଥରାଇଜେସନ୍ ଅଛି, ମାତ୍ର 2 ଜଣ ଡକ୍ଟର ଅଛନ୍ତି। ଯଦି ଚତୁର୍ଥ କର୍ମଚାରୀଙ୍କ କଥା କହିବା, ତାହେଲେ ବୋଧେ 70% ପଦବୀ ଫାଙ୍କା ରହିଛି। ଆର କୌଣସି ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ସରକାର କିଛି କାର୍ଯ୍ୟାନୁଷ୍ଠାନ କରିନାହିଁ, ଯେତେ ଦୃଷ୍ଟିପାତ କଲେ ମଧ୍ୟ ଆ ଉପରେ ଅବହେଳିତ ହୋଇକି ଡାକ୍ତରଖାନାଟି ପଡ଼ିତେ ରହିଛି। 24 ବର୍ଷ ଶାସନ କାଳ ଭିତରେ ଏମାନେ ଦିଢୁମା ମାରୁଥିଲେ ସବୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆର କିଛି ଉନ୍ନତିକରଣ କରିପାରିଲେ ନାହିଁ। ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 20ରୁ ଉର୍ଦ୍ଧ ପଞ୍ଚାୟତବାସୀ ନିର୍ଭର କରୁଥିବା ବେଳେ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ଲୋକେ ମଧ୍ୟ ନିର୍ଭର କରନ୍ତି। କେବଳ ଡାକ୍ତର ସମସ୍ୟା ନୁହେଁ, ରୋଗୀଙ୍କ ନିମନ୍ତେ ରହୁନି ଜରୁରୀକାଳୀନ ଔଷଧ। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ସେପଟେ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ମୁଁ ଆ ଭିତରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଥିଲି, ଆଉ ସିଏ ଯେଉଁ ଡାକ୍ତରଙ୍କର ବ୍ୟବସ୍ଥା ପାଇଁ ତାଙ୍କୁ କହିଛି ଯେ ଡାକ୍ତରଙ୍କର ଅଭାବ ଅଛି ବୋଲି, ସିଏ ବିଧାନସଭା ପରେ ଏଗୁଡ଼ାର ବିଧିବଦ୍ଧ ଭାବେ ତଦନ୍ତ କରିବେ। ଆମେ ତ ରେଗୁଲାର ବେସିସ୍ରେ ଆମର ଯେ ଉପରିସ୍ଥ ଅଧିକାରୀ ରହିଲେ CDMO, ତାପରେ ଆମର କଲେକ୍ଟରଙ୍କ ମାଧ୍ୟମରେ ଆମେ ଆମର ଗ୍ରିଭାନ୍ସ ଜଣାଉଛୁ ଯେ ଷ୍ଟାଫ୍ ପୋଜିସନ୍ କେମିତି ଜଲ୍ଦି ଫିଲ୍ଅପ୍ ହୋଇପାରିବ ବିଞ୍ଝାରପୁର CSC, ଆଉ ତା ଅଧୀନରେ ଯେଉଁ PSC ଗୁଡ଼ା ରହିଲା, ତ ସେଥିପାଇଁ ଆମେ ବାରମ୍ବାର ଲେଖିକି ଦେଇଛୁ, ତାପରେ ଆମର ରିକ୍ୱାୟାରମେଣ୍ଟ ବି ପ୍ଲେସ୍ କରୁଛୁ ସରକାରଙ୍କ ପାଖରେ। କେବଳ ଡାକ୍ତର ସମସ୍ୟା ନୁହେଁ, ଅନ୍ୟାନ୍ୟ ଭିତ୍ତିଭୂମିର ଅଭାବ ରହିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁର ବିଞ୍ଝାରପୁରରୁ ଗୁଲସାନ ନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।